ବନ୍ଧୁଗଣ, ଚାଲନ୍ତୁ ଶୁଣିବା 22 ପାହାଚର ମାହାତ୍ମ୍ୟ, ପ୍ରଥମ ଭାଗ। ଯେତେବେଳେ ଆମେ ଶୁଣୁ ଭଜନ ସମ୍ରାଟ ଭିକାରୀ ବଳଙ୍କ ଅତି ମଧୁର କଣ୍ଠରୁ ସେହି ଅନବଦ୍ୟ ଭଜନ, "ବଳିଆରେ ସାକ୍ଷୀ ରହିଥା, 22 ପାହାଚ ଦେଖୁଥା", ସେତେବେଳେ ଆମେ ଶୁଣିଥାଉ ଶ୍ରୀମନ୍ଦିରର କେତେକ ସ୍ଥାନର ନାମ: ସିଂହଦ୍ୱାର, 22 ପାହାଚ, କଳ୍ପବଟ, ନୀଳଚକ୍ର, ନରେନ୍ଦ୍ର ପୁଷ୍କରିଣୀ ଓ ଆହୁରି ଅନେକ ନାମ। ସବୁଗୁଡ଼ିକ ପବିତ୍ର, ସବୁ ସହିତ ଜଡ଼ିତ ଆମ ହିନ୍ଦୁ ପୁରାଣ କିମ୍ବଦନ୍ତୀକୁ ସବୁ। ଶ୍ରୀମନ୍ଦିର ପରି ସବୁ ଆମର ତୀର୍ଥ। ଏପରିକି ଶ୍ରୀମନ୍ଦିର ଭିତରେ ଥିବା ଗହ୍ୱରରେ ମଧ୍ୟ ପୌରାଣିକ ତାତ୍ପର୍ଯ୍ୟ ଜଡ଼ିତ ରହିଛି। ଏପରି ଓଡ଼ିଆ କେହି ନଥିବେ, ଯିଏ 22 ପାହାଚ କହିଲେ ବୁଝିପାରିବେନି ଯେ ଏହା ଓଡ଼ିଆ ଜାତିର ଗର୍ବ, ଗୌରବ ଓ ଓଡ଼ିଶାକୁ ସାରା ବିଶ୍ୱରେ ପରିଚିତ କରିଥିବା ଆମର ପୁରୀ ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିର ଏକ ମୁଖ୍ୟ ଅଂଶ ବୋଲି। ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ସିଂହଦ୍ୱାରଠାରୁ ଭିତରସ୍ଥ ଦ୍ୱିତୀୟ ଦ୍ୱାର ଯାଏଁ ଥିବା ପ୍ରସ୍ତର ପାଉଚ ଗୁଡ଼ିକ କେବଳ ମନ୍ଦିର ଭିତରକୁ ଯିବାର ସାଧାରଣ ରାସ୍ତା ନୁହେଁ, ଏହା ସହିତ ଅନେକ ମାହାତ୍ମ୍ୟ ଓ କିମ୍ବଦନ୍ତୀ ବିଜଡ଼ିତ, ଯାହା ସମସ୍ତେ ଜାଣିବା ନିହାତି ଆବଶ୍ୟକ। ମାହାତ୍ମ୍ୟ ଓ ଗୁରୁତ୍ୱ ବହୁ କାଳରୁ ଚାଲିଆସିଛି, କିନ୍ତୁ ଏହାର ପ୍ରକୃତ ନିର୍ମାଣ କାଳ ବିଷୟରେ ପ୍ରାମାଣିକ ତଥ୍ୟ ନଥିଲେ ମଧ୍ୟ କିମ୍ବଦନ୍ତୀ କହେ, ଏହା ଭାନୁଦେବ ନାମକ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଶ୍ରୀମନ୍ଦିରକୁ ରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ। ଶ୍ରୀମନ୍ଦିର ଭିତରକୁ ଯାଇ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ଦର୍ଶନ ପାଇଁ ଯିବା ସମୟରେ ମୁଖ୍ୟ ଦ୍ୱାର ବାଟେ ଏହି 22 ପାହାଚ ଉପରେ ଯିବାକୁ ହୁଏ ଓ ମନ୍ଦିରର ମୁଖ୍ୟ ପ୍ରାଙ୍ଗଣରେ ପହଞ୍ଚି ହୁଏ। ଏହି ପ୍ରତିଟି ପାହାଚର ଦୈର୍ଘ୍ୟ 70 ଫୁଟ ହେଇଥିବା ବେଳେ ପ୍ରସ୍ଥ 6 ଫୁଟ ବିଶିଷ୍ଟ ଓ ପ୍ରତିଟି ପାହାଚ ଉଚ୍ଚତା 6ରୁ 7 ଇଞ୍ଚ ମଧ୍ୟରେ ହୋଇଥାଏ। ଯମଶିଳା ରହସ୍ୟ: ଏହି 22 ପାହାଚ ମଧ୍ୟରୁ ତୃତୀୟ ପାହାଚରେ ପ୍ରସ୍ତରରେ ଖୋଦିତ ଏକ ଯମଶିଳା ଖଞ୍ଜା ଯାଇଥାଏ। ଭକ୍ତଗଣ ଦର୍ଶନ କରିବାକୁ ଗଲାବେଳେ ଏହି ଯମଶିଳା ଉପରେ ପାଦପତନ ନିଶ୍ଚୟ କରିକି ଯିବା କଥା, କାରଣ ପୁରାଣ କହେ, ଏପରି କଲେ ଯମଦଣ୍ଡ ପ୍ରାପ୍ତିରୁ ମୁକ୍ତି ମିଳିଥାଏ। କିନ୍ତୁ ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ସାରି ଫେରିବା ସମୟରେ କଦାପି ଏହା ଉପରେ ପାଦ ରଖିବା ଉଚିତ ନୁହଁ। ଏପରି ଯଦି କରିବେ, ତେବେ ଜଗନ୍ନାଥ ଦର୍ଶନର ସବୁ ପୁଣ୍ୟକୁ ପ୍ରତ୍ୟାହୃତ କରିନେଇଥାଏ। ଶ୍ରୀମନ୍ଦିରର ଏହି 22 ପାହାଚ ଉପରେ ଅନେକ ଧର୍ମାନୁଷ୍ଠାନ କାର୍ଯ୍ୟ ହୋଇଥାଏ। କୁହାଯାଏ ଯେ ପବିତ୍ର ରଥଯାତ୍ରା ସମୟରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରଥାରୂଢ଼ ହେବା ପାଇଁ ଏହି ବାଟେ ଗଲାବେଳେ ତାଙ୍କ ଦର୍ଶନ ନିମନ୍ତେ ସ୍ୱର୍ଗରୁ ଅନେକ ଦେବାଦେବୀ ଅବତରଣ କରିବା ସହ ଅନେକ ପିତୃ ଆତ୍ମା ପିତୃଶିଳା ନିକଟରେ ଓ ଅନେକ ଯମଦୂତ ଯମଶିଳା ନିକଟରେ ଆସି ଅବସ୍ଥାନ କରି ଦର୍ଶନ କରିଥାନ୍ତି। ପିତୃପକ୍ଷରେ ଏହି 22 ପାହାଚ ଉପରେ ପିଣ୍ଡଦାନ ଅତ୍ୟନ୍ତ ଫଳପ୍ରଦ ବୋଲି ବିଚାର କରାଯାଇଥାଏ। ଏହିଠାରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିନିଧି ଭାବରେ ମଦନମୋହନ, ନନ୍ଦରାଜା, ଯଶୋଦା, ଦେବକୀ, ବାସୁଦେବ, ଦଶରଥ, କୌଶଲ୍ୟାଙ୍କ ପିଣ୍ଡଦାନ, ପ୍ରଭୁଙ୍କ ମାନବୀୟ ଅବତାରର ପିତୃପୁରୁଷ ଭାବେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ କରିଥାନ୍ତି। ଏହା ସହିତ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କ ମଧ୍ୟ ପିଣ୍ଡଦାନ କରିଥାନ୍ତି, କାରଣ ଗୁଣ୍ଡିଚା ଅପୁତ୍ରିକ ଥିଲେ। ଧନ୍ୟବାଦ ବନ୍ଧୁଗଣ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।